ମାରିଛ ମୁଁ ତୁମ ନିକଟକୁ କିଛି ମାଗିବା ନିମନ୍ତେ ଆସିଛି। କହିଲେ ମାମୁଁ ମୋ ପାଖକୁ ଆସିଛନ୍ତି କିଛି ମାଗିବାକୁ? ହଁ ମାରିଛ। ମାମୁଁ ମୋ ଅବସ୍ଥା ଦେଖୁଛନ୍ତି, ମୁଁ ଆପଣଙ୍କୁ କଣ ମାଗିବି? ତୁମେ ଦାନବ ହୋଇ ମୁନିବେଶ ଧାରଣ କରି ଅଣର ମଧ୍ୟରେ ଲୁଚି ରହିଛ, ଏପରି ଭୟଭୀତ ହେଉଛ କାହିଁକି? ଶୁଣିବେ ଶୁଣିବେ ସେ କଥା। ମାମୁଁ ଏ କୋଶଳ ଦେଶ ରାଜା ଦଶରଥ ତାଙ୍କ ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଜନ୍ମ ହେଲେ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେଇ ରାମକୁ ଏ ବିଶ୍ୱାମିତ୍ର ମୁନି ତାଙ୍କ ସିଦ୍ଧମାନଙ୍କୁ ନେଇଥିଲେ ତାଙ୍କ ଜାଗ ରକ୍ଷା ପାଇଁ। ଯିବା ସମୟରେ ମୋର ମା ଆଉ ଭାଇକି ମଧ୍ୟ ସେ ବିନାଶ କଲେ। ଭାଇଛ ତାଙ୍କ ବିନାଶ ଦେଖି ମୁଁ କ୍ରୋଧାନ୍ୱ ହୋଇ ତାଙ୍କ ସହିତ ସମର କଲି। ସେ ମୋତେ ପବନେଶ୍ୱରରେ ମାଇନା ଲକ୍ଷ୍ୟ ଅତିବେଶ ଧାରଣ କରି ରଖିବ। ମାରିଛ? ହଁ ମାମୁଁ। ଶୁଣିବାକୁ ପାଇଲି ସେଇ ରାମ। ସେ ଆମ ନାମ ଶୁଣିବା ମୋର ଦେହ କମ୍ପମାନ କରୁଛି। ମୁଁ ଶୁଣିବାକୁ ପାଇଲି ସେଇ ରାମ ତାଙ୍କ ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ କରିଛି। ମୁଁ ତାହା ସତ୍ୟତା ପରୀକ୍ଷା କରିବା ନିମନ୍ତେ ଦେଖିବାକୁ ଗଲି, ହେଲେ ପୂର୍ବରୁ ପ୍ରସାରଣ କରିଗଲି। ମୁଁ ଦେଖିବାକୁ ଯାଆନ୍ତେ କେବେ ପୂର୍ଣ୍ଣ ପୁଣ୍ୟ ଦ୍ୱାରା ବସି ତାଙ୍କ ଧନୁରେ ତାଙ୍କ ଗୁଣ ତଳ ମୋର ମନରେ ଭୟ ହେଲା। ମୁଁ କହିଲି ପୁନର୍ବାର ମୋତେ ଜାଣିପାରି ମାରିବାକୁ ବିଚାର ତେଣୁକରି ଭୟରେ ମୁଁ ଯାଇ ସିଂହ ଭିତରକୁ ବୁଝିଲେ, ଯେଉଁଆଡ଼େ ଲକ୍ଷ୍ୟ କରୁଛି ମୁଁ ଏ ତରୁ ଲତା ବୃକ୍ଷ ସବୁ ମତେ ଖାଲି ରାମ ମତେ ନିଦ୍ରା ନାହିଁ। ମୁଁ ଯେଉଁଆଡ଼େ ଅନଉଛି ଖାଲି ରାମ। दानव कुल हईड जनम साधारण
तुम माता भ्राता को विनाश कला हमें मोदी को होना चाहिए ए अरण्य मदरे मुनिवेश धारण करे देखो देखो तुम्हारा जन्म तुम माता को पानी बुड़ दे पे नहीं एबे तुम माता को पानी बुड़ दे छावे जय राम तुम माता को विनाश करी जय राम मो भवि सुपर्णकर नाशा कर हाँ मानिच कह कह किपर आम तार प्रतिशोध देवा माता को मारी वो हमें नाशा कर छेदन करछि आमे ठीक सही करी से तो हरि नाम को विनाश करी हे राम हमारे से तो हर करे हे लंका मन करे से तको पराभव रमा ये आपण से राम को सामान्य मन करंतु रे मारी दो राम को आपण छेली बेटा भाबछथि मारी दो बाबू मो कथा मान तू से रामपुर बाणो जम उपदम ठार आहुरी टाणो आय आपण बोइला जगत कहले मारिच से राम हेतु विष्णु पूर्वे पूर्वे से विष्णु मते चक्र प्रसिद्धि मो शरीर बांधवा दूर कपड़ा मत चांगा करिला आओ से राम मंत्र तब ग्रहण करथिले आरंभ करबो आय मारिच बोइला लंबो छाड़ लंबो लोभ छाड़ मामू सहित द्वंद्व करनी से राम बाण विनाश कहीं राम कहीं आपण से राम जो भाया क्षत्रि ताकू आपण शत्रुता करुछंती आपण मिथ्या मंत्र जाई ना आपण अंदर छात मार ऐसा अर्जुन तो बंद करी थिला तो
ସମସ୍ତ କ୍ଷେତ୍ରୀୟ ବାବୁ ମନେ ପକା ସେ ପୂର୍ବ କଥା ଯୋଉ ସହସ୍ରାଧିକ ତୁମକୁ ବନ୍ଦୀ କରି ରଖିଲେ ଖଣ୍ଡେ ଦାନା ପାଇ ଗଣ୍ଡେ ସେ ସହସ୍ର ଅର୍ଜୁନ ଆଗେ ଆପଣ ନୃତ୍ୟ କରିବାକୁ ସେଇ ସହସ୍ର ଅର୍ଜୁନଙ୍କ ମସ୍ତକ କାଟିଲେ କିଏ ଭୃଗୁପତି ପରଶୁଧର ସେଇ ପରଶୁଧର ସେଇ ରାମ ଏ ମିଥିଳାର ଲକ୍ଷ୍ମୀ ରାଜାକୁ ଦେଇ ଶିବଧନ ହୋଇ ତାଙ୍କ ମା ଜାନକୀ ବିବାହ ହୋଇ ପୁରକୁ ଫେରିବା ସମୟରେ ସେ ତାଙ୍କର ପାଦ ପୂଜା କରି ଧନୁ ସମର୍ପଣ କରିଥିଲା ଆପଣ ଶ୍ରୀରାମ ସହିତ ଯୁଦ୍ଧ କରୁଛନ୍ତି ତାକୁ ଶତ୍ରୁ ବୋଲି ନିମନ୍ତ୍ରଣ କରୁଛନ୍ତି ଆପଣ ସବଞ୍ଚନା ସଜୀବ ସେଇଭଳିଆ ଯୋଦ୍ଧାକୁ ଆପଣ ନିଜର ଶତ୍ରୁ ଭାବରେ ନିମନ୍ତ୍ରଣ କରୁଛନ୍ତି ନା ଆପଣ ପାରିବେନି ମାମୁ ମୁଁ ଆପଣ କଣ କହିବେ ଆପଣ ହଉଛି ମଶା ଏ ରାମ ହେଉଛି ଗୋଟେ ହସ୍ତି ଆପଣ ଯଦି ଦୁହେଁ ମଶା ହାତୀ ଯଦି ପାଦ ମରାମରି ହେବେ ଏ ଜଗତେ ଖାଲି ଜନ୍ମ ହଉଛି ସେଇଭଳିଆ ମାମୁ ଏ ରାମ ହେଉଛି ହସ୍ତି ତୁମେ ହେଉଛ ମଶା तुम्हें निजको कवि भले हे मानवर गुणगान करे मोर कल्प को निंदा करुछ हो आइतो ओ हे जति मोर विजय रावण मो कथा को जे अमान्य करे और शास्ति हेउती ସବୁ ଭସ୍ମୀଭୂତ ହୋଇଯିବ ଆପଣ ଫେରି ଯାଆନ୍ତୁ ସେ ସୀତାପତି ଲକ୍ଷ ଛାଡ଼ନ୍ତୁ तुम्हें वो प्रस्ताव राजे किना प्रस्ताव राजी बाबू माननीय बड़ा प्रेमी बंधु पुष्पला निवासी सुशांत कुमार सेनापति मारी मुग्ध होई 21 टंका पुरस्कृत करिसंती से माया शंकर रामन परिषद हनुमान मंगल करंतु बोल आनंद करी वो जानी ଜାଣିପାରୁଛି ଅଭାବ ସତ୍ୟ ତାଙ୍କ ହସ୍ତରେ ମଲେ ଓଇ ନର୍କରେ ଘାଟି ସେ ରାମ ହଉଛନ୍ତି ସ୍ୱର୍ଗଲୋକ ବିହାରୀ ବିଷ୍ଣୁ ତାଙ୍କ ହସ୍ତରେ ମଲେ ବୈକୁଣ୍ଠକୁ ଯିବି ନାହିଁ ନା ମୁଁ କ'ଣ କରିବି ଏବେ ନା ମୁଁ ମୋ ମାମୁଙ୍କ କଥାରେ ରାଜି ହୋଇ ମାମୁଙ୍କ କଥା ମାନି ଯାହା କରିବ ମୁଁ
ତାହା କରିବି ମାମୁଁ କୁହ ମରିଚ କୁହ ମାମୁଁ ମୋତେ ଏବେ କ'ଣ କରିବାକୁ ହବ ମରିଚ ମାମୁଁ ମୁଁ କେବଳ ତୁମର ଏଇ ହଁ ପଦକୁ ଆଶା କରି ରହିଛି ଶୁଣ ମରିଚ ତୁମେ ଯେଉଁ ମୃଗ ରୂପ ଧାରଣ କରି ସେ ରାମଙ୍କ ନିକଟକୁ ଯାଇଥିଲ ତୁମକୁ ପୁନର୍ବାର ସେ ମୃଗ ରୂପ ଧାରଣ କରି ସେ ରାମର ପଣ୍ୟଶାଳା ନିକଟକୁ ଯିବାକୁ ହେବ ଏପରି ଏପରି ମୃଗ ବେଶ ଧାରଣ କରିବା ଏ ସଂସାରରେ ଏପରି ମୃଗ କୋଉଠି ନଥିବେ ଯାହା ଫଳରେ କି ସେ ରାମ ଲକ୍ଷ୍ମଣ ତୁମେ ହେଉଛନ୍ତି ରାଜପୁତ୍ର ତୁମର ଏ ସୈନ୍ୟ ମୃଗ ରୂପ ଦେଖି ଆକୃଷ୍ଟ ହୋଇ ତୁମକୁ ମାରିବା ପାଇଁ ଅନେକ ବାଟ ବିନ୍ଧିଯିବେ ତାପରେ ଏହାର ସୁଯୋଗ ନେଇ ମୁଁ ସେଇ ରାମର ପତ୍ର ସହିତ ହଳ କରି ଭୟଙ୍କ ମୂଳକୁ ନେଇ ଆସିବି ଏ ପ୍ରସ୍ତାବ ତୁମକୁ କିପରି ଲାଗିଲା ହେ ଆଉ ଉତ୍ତମ ବିଚାର ମାମୁଁ ମୁଁ ଆପଣଙ୍କ ପଛରେ ରାଜି ମୁଁ ରାଜି ମାମୁଁ ମୃଗ ବେଶ ଧାରଣ କର ମାମୁଁ ମୁଁ ଏବେ ଦେଖ ମୃଗ ବେଶ ଧାରଣ କରିଛି ମୋର ଏବେ ମୃଗ ବେଶ ଦେଖ ମାମୁଁ ଦେଖ